ଜୟ ଜଗନ୍ନାଥ ସାଙ୍ଗମାନେ। ତା ଦେହ ଭଲ ନାହିଁ, ସେ ଶୋଇଛି। ସକାଳୁ ଏପର୍ଯ୍ୟନ୍ତ ହେଲାଣି ସେ ମୋ କୋଳରେ ଥିଲା। ତାପରେ ତାକୁ ତା ଦେହ ଟିକେ ଭଲ ଥିବାରୁ ସେଥିରେ ବସେଇଲି, ସେଥିରେ ବସେଇଲି, ସେ ପୁରା ଭିଡ଼ି ହେଇକିରି ଯେଉଁଟାକି ତା'ର ମୁଣ୍ଡ ମାଡ଼ ହେଇଗଲା। ଭଲ ଲାଗିଲାନି, ଆଉ କିଛି କାମ ବି ମୁଁ କରିପାରିଲିନି। ତାକୁ କୋଳରେ ଧରିକି ସେମିତି ବସିଥିଲି, ସେ ବି କାନ୍ଦିଲା। ଏବେ ଜଷ୍ଟ ନିଦ ଲାଗିବାରୁ ଏବେ ଶୋଇଛି ମେଡ଼ିସିନ ଖାଇକି। ପୁଣି ଖାଇନି, ଖାଇବା ହେଲାଣି, ଟାଇମ୍ ହେଲାଣି, ସେ ପୁଣି ଖାଇନି। ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି, ସେ ବି ଖାଇନାହାନ୍ତି। ଆଉ ଏବେ ରୋଷେଇ ସରିଲା, ଏବେ ଜଷ୍ଟ ରୋଷେଇ ସିଏ ସାରିକି ଆସିଲେ, ମାନେ ହଜବେଣ୍ଡ ମୋର ସାରିକି ଆସିଲେ ରୋଷେଇ। ଏଠି ଖାଇବା ଏଇନା ବଢ଼ା ହେଲା, ଏଠି ଖାଇବା ଏଇନା ବଢ଼ା ହେଲା। ଆଉ ସବୁ କାମ ସେ ସାରିଲେ, ଆମେ ଯାଉଛୁ ଏଇନା ଖାଇବୁ। ଏ ଯେମିତି ବର୍ଷା ଏତେ ଜୋରରେ କାଲିଠୁ ହେଲାଣି, ମୁଣ୍ଡ ବାଇଆ ହେଇଯାଉଛି। ତାପରେ ଠାକୁର ପୂଜା ତ ଘଣ୍ଟାଏ ଲାଗିବ ଯେମିତି ହେଲେ, ଠାକୁର ପୂଜା ବି ଘଣ୍ଟାଏ ଲାଗିଗଲା। ଏଇଠି ଆଜି ଘଣ୍ଟାଏ, ବହୁତ ଘଣ୍ଟାଏ ଲାଗିଗଲା, କାହିଁକିନା ଏତେ ଦିନ ପରେ ମୁଁ ପୂଜା କଲି ନା। ଆମର ପୂଜା ହେଉନଥିଲା, 10 ଦିନ ହେଲାଣି ପୂଜା ହେଉନଥିଲା, ମୁଁ ଆଜି ପୂଜା କଲି। ଏତେ ଜୋରରେ ବର୍ଷା ଯେ ମାନେ ବର୍ଷା ପ୍ରବଳ ଜୋରରେ କାଚୁଛି। ଏତେ ଜୋରରେ କାଚୁଛି ବର୍ଷା, କହିବା କଥା ନୁହେଁ। ଆରେ ବା, ଇଏ କ'ଣ? ଆରେ କ'ଣ କରୁଛ, କ'ଣ କରୁଛ? ଓହୋ, ଏପଟକୁ ଆଣୁଛ? ହଉ ଆଣ ହରି। ଆଜି ଏତେ କାମ ଥିଲା ଯେ ମାନେ ସକାଳୁ ବହୁତ ମାନେ କାମ ଥିଲା ତାଙ୍କର, 4 5ଟା କାମ ଥିଲା ଆଜି ସାରିଥାନ୍ତେ। ଏ ବର୍ଷା ପାଗରେ ତ ବାହାରକୁ ବାହାରି ହେଉନି, ଆଉ ସେ ଯିବେ କ'ଣ? ମୁଁ କହିଲି ରେନିକୋଟ୍ ପିନ୍ଧିକି ଯା, ରେନିକୋଟ୍ ବି ମାନେ ଓଦା ହେଇଯାଉଛି, ସେଥିପାଇଁ ସେ ପିନ୍ଧିକି ଗଲେନି। ମୁଁ କହିଲି କି ହଉ ଏମିତି ଇଏ କରିଦିଅ। ଆଉ ଆଉ ଦେଖୁଥିବେ ତ କେମିତି ବର୍ଷା ପାଗ ହେଉଛି, ଜମା ଭଲ ଲାଗୁନି ମୋତେ। ବର୍ଷାରେ ମୋତେ ନିଦ ଲାଗେ କି ଏବେ ନୂଆ ଘରକୁ ଆସି ଘରେ ମୋତେ ନିଦ ହିଁ ଲାଗୁନି, ଜମା ନିଦ ଲାଗୁନି, ଜମା ଶୋଉନି ଦିନରେ, ଜମା ନିଦ ଲାଗୁନି। ଯାହା ଶୋଇଛି ସେ ରାତିରେ ଯଦି ଶୋଇବି ଶୋଇବି, ନହେଲେ ଦିନରେ ଜମା ନିଦ ଲାଗିବନି। ଆଜି ସେ ରାତିରେ ଡ୍ୟୁଟି ଅଛି ଆଙ୍କର, ପୁଣି ଆଜି ଡ୍ୟୁଟି ଅଛି, ଆଉ କ'ଣ କରିବି? ଦେଖୁଛନ୍ତି ଏମିତି। ଆଉ ପିଲାଟା ଦେହ ଭଲ ନାହିଁ, ଇଆଡ଼େ ଦେହ ଭଲ ନାହିଁ, ଇଆଡ଼େ କାମ ବି କିଛି ହେଇନି। ରୋଷେଇ କ'ଣ ହେଇଛି ଆଜି? ରୋଷେଇ ହେଇଛି ଭାତ, ଭେଣ୍ଡି ମସଲା। ଆଉ ଏଇଟା କ'ଣ ମସଲା ଦେଇକି ଭାଜିଛ? ଥୋଡ଼ା ସା ମସଲା। କ'ଣ ମସଲା? କ'ଣ? ଅଦା ରସୁଣ ପେଷ୍ଟ ଦିଆହେଇଛି ଟିକେ ଟିକେ ଦେଇଛ ଛେଚିକି? ଆଜ୍ଞା। ଆଚ୍ଛା, ଏଇଟା କ'ଣ? ଏଇଟା କି ପିଠଉ? ଏଇଟା ପିଠଉ ନା ଛଚିନ୍ଦ୍ରା। ଛଚିନ୍ଦ୍ରା କ'ଣ? ଚିଚିନ୍ଦ୍ରା। ଚିଚିନ୍ଦ୍ରା ଖାଉଛ କି? ଛଚିନ୍ଦ୍ରା କ'ଣ ଛଚିନ୍ଦ୍ରା? ଛଚିନ୍ଦ୍ରା ବରା ଏଇଟା। ଛଚିନ୍ଦ୍ରା ବରା? ଖାଲି ଛଚିନ୍ଦ୍ରା ନା ଆଉ କ'ଣ ମିଶେଇଛ? ଛଚିନ୍ଦ୍ରା, ପିଆଜ, ଅଦା ରସୁଣ ଆଉ ସୋଦୁଅ, ଆଳୁ। ଆଳୁ କେମିତି କ'ଣ ପକେଇଛ? ଆଳୁ ତାକୁ ଚକଡ଼ା କରିକି ଦିଆହେଇଛି। ଆରେ ବା, ଟେଷ୍ଟ ଲାଗିବ ନା ନାଇଁ? ଟେଷ୍ଟ ଲାଗିବ। ଆଉ ଏଇଟା କ'ଣ? ଏଇଟା କି ପାଗ? ଏଇଟା ଆଳୁ, କାକୁଡ଼ି, ଅଦା ରସୁଣ, ପିଆଜ, ଏଇଟା ଗୋଟେ ପାଗ କରାହେଇଛି, ଗୋଟେ ଲଙ୍କା ଦଳା ହେଇଛି, ଲେମ୍ବୁ। ପିଆଜ ଦେଖାଯାଉନି, ମିଛ କାହିଁ କହିଲ ପିଆଜ? ନାଇଁ, ପିଆଜଟା ପକେଇବା ହେଇନି, ପକା ହବ। ତାହେଲେ ଯାଅ ପକେଇକି ଆଣ। ଆଚ୍ଛା, ଠିକ୍ ଅଛି। ଆଉ ଏଇଟା କ'ଣ? ଡାଲି। ଏଇଟା କ'ଣ ପକେଇଛ ଡାଲିରେ? ଡାଲିରେ ସୋରିଷ ଭାସୁଛି, ଶୁଖିଲା ଲଙ୍କା ଭାସୁଛି, ଗାଜର, ପୁଅ ପାଇଁ ଗାଜର ସିଝା ହେଇଥିଲା, ସେଇଟା ରହିଯାଇଛି ରଙ୍ଗରେ ଗୋଟେ, ସେଇଗୁଡ଼ାକ ଆଡ଼ଜଷ୍ଟ କରିଦେବା। ଆଚ୍ଛା, ଏ ଭାତ। ହଉ।